ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକାକୁ ନିଜ ବଶରେ କରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହାନ୍ତି, ତେବେ ଏହି ବଶୀକରଣର ବିଧି ଆପଣଙ୍କ ପ୍ରେମିକ ପ୍ରେମିକା ମନରେ ସମ୍ଭବର ତୀବ୍ର ଜ୍ୱାଳାକୁ ଉତ୍ପନ୍ନ କରିବ। ତେବେ ବଶୀକରଣ ବିଧିକୁ ଜାଣିବା ପୂର୍ବରୁ ଆପଣ ଗୋଟିଏ କଥାକୁ ମନେ ରଖନ୍ତୁ, ମନରେ କେବଳ କାମ ଭାବନା ରଖି ଏ ବଶୀକରଣ ବିଧିକୁ ଆପଣ ଜମା ବି କରନ୍ତୁ ନାହିଁ। କେବଳ ନିଜ ପ୍ରେମିକ ପ୍ରେମିକା ବ୍ୟତୀତ ଅନ୍ୟ କୌଣସି ବି ବ୍ୟକ୍ତି ଉପରେ ଏ ବିଧିକୁ ପ୍ରୟୋଗ କରାଯାଏ ନାହିଁ, କାହିଁକି ନା ଏହା ଗୋଟିଏ ଶକ୍ତିଶାଳୀ ବଶୀକରଣର ବିଧି। ତେଣୁ ଏହାକୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ପ୍ରୟୋଗ କରିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ହୁଏତ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଆମେ ଏପରି ବଶୀକରଣ ବିଧିକୁ କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଏମିତି ଅନେକ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକା ଅଛନ୍ତି ଯେଉଁମାନେ କୌଣସି କାରଣବଶତଃ ଜଣଙ୍କର ଶାରୀରିକ ସମ୍ପର୍କ ରଖିବାରେ ଆଗ୍ରହ ନଥାଏ, ଆଉ ଏ କ୍ଷେତ୍ରରେ ନିଜ ସମ୍ପର୍କରେ ନିବିଡ଼ତା ଆଣିବା ପାଇଁ ଏ ବଶୀକରଣ ବିଧିକୁ ପ୍ରୟୋଗ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ବଶୀକରଣ ବିଧିକୁ ଆପଣ କିପରି କରିବେ ତାକୁ ଭଲ ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଏ ବଶୀକରଣ ବିଧିକୁ କରିବା ପାଇଁ ଆପଣଙ୍କୁ ଆପଣଙ୍କ ପ୍ରେମିକାର ଖଣ୍ଡେ ଫଟୋର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଫଟୋଟିକୁ ନିଜ ସାମ୍ନାରେ ରଖି ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକାକୁ ଧ୍ୟାନ ଲଗାଇ ଆପଣ ଏହି ମନ୍ତ୍ରଟିକୁ ଓମ୍ କାମ ଦେବାୟ ଅମୁକ ସମ୍ଭୋଗୟେ ବଶ୍ୟମ୍ କୁରୁ କୁରୁ ସ୍ୱାହା, ଓମ୍ କାମ ଦେବାୟ ଅମୁକ ସମ୍ଭୋଗୟେ ବଶ୍ୟମ୍ କୁରୁ କୁରୁ ସ୍ୱାହା, ଏ ମନ୍ତ୍ରଟିକୁ ଆପଣ 121 ବାର ଜପ କରନ୍ତୁ। ଧ୍ୟାନ ଦେବେ, ଏ ମନ୍ତ୍ର ଭିତରେ ଯେଉଁ ଜାଗାରେ ଅମୁକ ଲେଖା ଅଛି ସେଠାରେ ଆପଣ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ନାମ ଲଗାଇ ଜପ କରିବେ। ଏହାପରେ ଆପଣ ନିଜ ଅନାମିକା ଆଙ୍ଗୁଠିରେ ଫଟୋଟିକୁ ଛୁଇଁ ଘୂରେଇବା ସହିତ ଏ ମନ୍ତ୍ରଟିକୁ ବଶ ବଶୟ କୃ ବସ ବସୟ କୃ ବସ ବସୟ କୃ ଏହିପରି ଜପ କରିବେ। ଦର୍ଶକ ବନ୍ଧୁ, ଆପଣ କେବଳ ଏତିକି କରିବା ପରେ ଆପଣଙ୍କ ପ୍ରେମିକା ମନରେ ଆପଣଙ୍କ ପ୍ରତି ସମ୍ଭୋଗର ଇଚ୍ଛା ପ୍ରବଳ ହୋଇଉଠିବ। ତେବେ ହଁ, ଏ ବଶୀକରଣ ବିଧି କରିବା ପୂର୍ବରୁ ଆପଣଙ୍କୁ ଏ ବଶୀକରଣର ମନ୍ତ୍ରଗୁଡ଼ିକୁ ସିଦ୍ଧ କରିବାକୁ ପଡ଼ିବ, କାହିଁକି ନା ବିନା ସିଦ୍ଧିରେ ବଶୀକରଣର ପ୍ରଭାବ ନିଷ୍ଫଳ ହୋଇଯାଇଥାଏ। ତେଣୁ ଏ ବଶୀକରଣ ମନ୍ତ୍ରକୁ ଆପଣ କିପରି ସିଦ୍ଧି କରିବେ ତାକୁ ଖୁବ୍ ଭଲ ଭାବରେ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, ଏ ବଶୀକରଣ ମନ୍ତ୍ରକୁ ସିଦ୍ଧ କରିବା ପାଇଁ କୌଣସି ଶନିବାର କିମ୍ବା ରବିବାରର ରାତ୍ରି ହେଉଛି ସିଦ୍ଧି କରିବାର ପ୍ରକୃଷ୍ଟ ସମୟ। ତେଣୁ ଆପଣ କୌଣସି ଶନିବାର କିମ୍ବା ରବିବାର ରାତି 10 ପରେ ପ୍ରଥମେ ସ୍ନାନ ଶୌଚ ହୋଇସାରି ଗୋଟେ ଆସନ ଉପରେ ବସିଯାଆନ୍ତୁ ଏବଂ ବଶୀଭୂତ କରିବାକୁ ଥିବା ବ୍ୟକ୍ତିର ଖଣ୍ଡେ ଫଟୋ ହେଉ କିମ୍ବା ବସ୍ତ୍ରକୁ ନିଜ ସାମ୍ନାରେ ରଖି ଆପଣ ଓମ୍ କାମ ଦେବାୟ ଅମୁକ ସମ୍ଭୋଗୟେ ବଶ୍ୟମ୍ କୁରୁ କୁରୁ ସ୍ୱାହା, ଓମ୍ କାମ ଦେବାୟ ଅମୁକ ସମ୍ଭୋଗୟେ ବଶ୍ୟମ୍ କୁରୁ କୁରୁ ସ୍ୱାହା, ଏ ମନ୍ତ୍ରଟିକୁ ଆପଣ 1008 ବାର ଜପ କରନ୍ତୁ। ଜପ କରିବାର ପରଦିନ ଠାରୁ ଆପଣ ଲଗାତାର 3 ପର୍ଯ୍ୟନ୍ତ ଏ ମନ୍ତ୍ରକୁ 7 ଥର ଜପ କରନ୍ତୁ। ଏମିତି କରିବା ପରେ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଇଥାଏ, ଆଉ ଏହାପରେ ଆପଣ ଏ ମନ୍ତ୍ରକୁ ନେଇ ଏ ବିଧିକୁ ପ୍ରୟୋଗ କରିପାରିବେ। ଆପଣ ଏତିକି କରି ଏ ବିଧିକୁ କରିବା ପରେ ବଶୀକରଣ ପ୍ରଭାବ ତୁରନ୍ତ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେମିତି ଆମେ ପ୍ରଥମରୁ କହିଛୁ ଯେ ଏ ବଶୀକରଣ ବିଧିଟି ଗୋଟିଏ ଶକ୍ତିଶାଳୀ ବିଧି, ତେଣୁ ଏ ବିଧିକୁ ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଜମା ବି କରନ୍ତୁ ନାହିଁ, ନଚେତ୍ ଉପକାର ବଦଳରେ ଆପଣଙ୍କର ହୁଏତ ଅପକାର ହୋଇପାରେ। ଦର୍ଶକ ବନ୍ଧୁ, ଏ ବିଧିଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜାଣନ୍ତୁ, ଏବଂ ଏହିଭଳି ଅଧିକ ବଶୀକରଣ ବିଧିଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।